ଛକ ଚୋର ଏସବୁ ଯାହା ପାଇଁ ତାଙ୍କୁ ଦଳରୁ ପ୍ରତ୍ୟାଖ୍ୟାନ କରିଛନ୍ତି କୌଣସି ପବ୍ଲିକ ମଧ୍ୟ ତାଙ୍କ ସପକ୍ଷରେ ନାହାନ୍ତି ଲୋକଙ୍କ ଠାରୁ ଠକି ଭାଙ୍ଗି ଯିଏ ପଇସା ନେଉଛି ତାଙ୍କୁ କୌଣସି ପବ୍ଲିକ ସମର୍ଥନ କରିବେ ନାହିଁ ହେଲେ ବି ତାଙ୍କୁ ଲଜା ନଥାଇକି ସେ ବିଜୁ ଜନତା ଦଳ ବିରୁଦ୍ଧରେ ବିଭିନ୍ନ ପ୍ରକାର ବୟାନ ଦେଉଛନ୍ତି ଯେଉଁଟାକି ଲୋକ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି ପ୍ରଦ୍ୟୁ ପାଣିଗ୍ରାହୀ ବାବୁ ରାଜନୀତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପୃଷ୍ଠପୋଷକତାରେ ଜୀବନ ଆରମ୍ଭ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ମଧ୍ୟ ଥିଲେ ଅସନ୍ତୋଷର ବନ୍ଧି ପିଞ୍ଜୁଳିରେ ଜଳିବାରୁ ସେସବୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରୁ ସେ ତାଙ୍କୁ ବିଦାୟ କଲେ ଯେତେବେଳେ ସେ ଠକେଇ ଏବଂ ଜନବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ ହେଲେ ୟାର ପ୍ରମାଣ ପାଇଲା ମୁଖ୍ୟମନ୍ତ୍ରୀ ତାଙ୍କୁ କୋଣଟିସା କରିଛନ୍ତି ଆଉ ଆଜି ସେ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ସିଏ ଗଞ୍ଜାମ ଜିଲ୍ଲାରେ ଓଡ଼ିଶାରେ ବର୍ତ୍ତମାନ କେନ୍ଦ୍ରବିନ୍ଦୁ ସାରଜିଛନ୍ତି ଯାହାକି ଭବିଷ୍ୟତରେ ଲୋକେ ଏହାର ଉଚିତ ଜବାବ ଦେବେ ସିଏ କେତେବେଳେ ବି କୌଣସି କର୍ମୀର କାମ କରିନାହାନ୍ତି କି ଉନ୍ନୟନ ମୂଳକ କାମରେ କାହାକୁ ସହଯୋଗ କରିନାହାନ୍ତି ଆଉ ତାଙ୍କର ବୋଧହୁଏ ମୁଁ ଭାବୁଛି ତାଙ୍କ ପାଇଁ ଏଇଟା ଗୋଟେ ଶେଷ ରାଜନୈତିକ ଶେଷ ମୁହୂର୍ତ୍ତ ଭଳି ମନେ ପଡ଼ୁଛି ପ୍ରଦୀପ ପାଣିଗ୍ରାହୀଙ୍କୁ ଓଡ଼ିଶା ସାରା ଲୋକ ଚିହ୍ନିଛନ୍ତି ଯେ ସେ କେଉଁ ଟାଇପ୍ର ଲୋକ ତାଙ୍କୁ ଗଲାଥର ବି ଜନସାଧାରଣ ଭୋଟ ମାର୍ଜିନ୍ ବହୁତ କମ୍ରେ ସେ ଜିତିଥିଲେ ନବୀନ ପଟ୍ଟନାୟକଙ୍କର କରିଶ୍ମାରେ ଏଥର ସେ ନିଶ୍ଚିତ ଭାବରେ ତାଙ୍କୁ ଜନତା ପ୍ରତ୍ୟାଖ୍ୟାନ କରିବେ ଏଥିରେ ସନ୍ଦେହ ନାହିଁ ତାଙ୍କ ନାଁରେ କ୍ରିମିନାଲ କେସ୍ ଅଛି ତାଙ୍କ ନାଁରେ ଠକେଇ ଅଭିଯୋଗ ଅଛି ଏମିତିକା ଲୋକଙ୍କୁ गंजामवासी प्रत्याख्यन सुनिश्चित